ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, MM ସାହେବର କ୍ୟାପ୍ ୟୁଟ୍ୟୁବ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ଼ର କିଛି ଭେକେନ୍ସି ବାହାରିଛି, ଟେକ୍ନିସିଆନ୍ ପୋଷ୍ଟ କିଛି ବାହାରିଛି। ତ ମୁଁ ସେଇ ବିଷୟରେ କହିବି, ତାର ଇଲିଜିବିଲି କ'ଣ ଏବଂ ଏହାର କ୍ୱାଲିଫିକେସନ୍ କ'ଣ ଏବଂ ଏହାର ଏଜ୍ ଲିମିଟ୍ କେତେ ଏବଂ ଏକ୍ଜାମ୍ ଫି କେତେ, ତ ସବୁ ଡିଟେଲ୍ସ ମୁଁ ଦେବି। ତ ତା ପୂର୍ବରୁ କହିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସ ଶୀଘ୍ର ପାଇପାରିବ। ତ ଦେଖିପାରୁଥିବେ ଏଠି ମୁଁ ନୋଟିଫିକେସନ୍ଟି ଓପନ୍ କରିଛି, ଏହାର ହେଉଛି ଓପନିଂ ଡେଟ୍ ଅଛି 10/11/2018 ଏବଂ ଲାଷ୍ଟ ଡେଟ୍ ଅଛି 1/12/2018। ତ ଏହାର ପୋଷ୍ଟ ସବୁ ଅଛି, ଦେଖିପାରୁଥିବେ ଏଠି ମୁଁ ଓପନ୍ କରୁଛି। ତ ଇଏ ହେଉଛି ତା'ର ପୋଷ୍ଟ ଡିଟେଲ୍ସ, ଭେକେନ୍ସି ପୋଜିସନ୍ ଦେଖିପାରୁଥିବେ। ଏଠି ଇଲେକ୍ଟ୍ରିକାଲ ଅଛି, ସିଭିଲ ଅଛି, ମେକାନିକାଲ ସବୁ ଡିପାର୍ଟମେଣ୍ଟ ଅଛି, ପୋଷ୍ଟ ଅଛି, ଓମେନ୍ ପାଇଁ ବି ଏଠି ପୋଷ୍ଟ ଅଛି ଦେଖିପାରୁଥିବେ, SC ST SC BC UR ପାଇଁ ବି ଅଛି। ତ ସବୁର ଏଠି ଡିଟେଲ୍ସ ଦେଇଦେଇଛି, ଦେଖିପାରୁଥିବେ ଏଠି ମୁଁ ଦେଖାଉଛି। ତ ଏହାର ହେଉଛି PDF ବି ମୁଁ ଲିଙ୍କ ଦେଇଦେଇଛି, ତାହେଲେ ଏଠୁ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବ। ଡିସ୍କ୍ରିପ୍ସନ୍ରେ ମୁଁ ଲେଖିଦେଇଛି ଲିଙ୍କ। ତ ଏଇଟା ଥିଲା ଏହାର ଭେକେନ୍ସି। ତ ଦେଖିପାରୁଥିବେ ଏହାର ହେଉଛି ସ୍କେଲ୍ ପେ ପେ ସ୍କେଲ୍ ଆସି ଦେଖିପାରୁଥିବେ ଏଠି ଏହାର ହେଉଛି ଷ୍ଟାର୍ଟିଂରେ ହେଉଛି 22,500 ଦେଖିପାରୁଥିବେ। ତ ଏହାର ସବୁ ଦେଇଛି, ରେଗୁଲାର ପରେ ବି କେତେ ହେବ ଏବଂ ଷ୍ଟାର୍ଟିଂ କେତେ ହେବ ସବୁ ଦେଇଛି ଦେଖିପାରୁଥିବେ। ତା'ପରେ ହେଲା ଟ୍ରେନିଂ, ଦେଖିପାରୁଥିବେ ଟ୍ରେନିଂ ବି ଅଛି, 1 ଇୟର୍ ଟ୍ରେନିଂ ଅଛି ଏବଂ ଏହାର ହେଉଛି ଦେଖିପାରୁଥିବେ ଗୋଟେ ଏଗ୍ରିମେଣ୍ଟ ହେବ, ଆମକୁ ଦେବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ ଦେଖିପାରୁଥିବେ। ଏହାର କ୍ୱାଲିଫିକେସନ୍ ଦେଖିପାରୁଥିବେ, ଡିପ୍ଲୋମା ମାଗିଛି, ଡିପ୍ଲୋମା ଏବଂ ଡିଗ୍ରୀ ବି ଇଏ କରିଥିବେ ଚଳିବ, ସେ ଦେଖିପାରୁଥିବେ ଏଠି। ତ ସବୁ ପୋଷ୍ଟ ମାଗିଛି, ସବୁ କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ଦେଇଦେଇଛି ଏଠି। ତ ଏଜ୍ ଲିମିଟ୍ ଦେଖିପାରୁଥିବେ, ଏଜ୍ ଲିମିଟ୍ 18-32 ରଖିଛି, 1/10/18 ମାଗିଛି ଇଏ, ଆଉ SC ST ବି SC ST SC BC ପାଇଁ ରିଲାକ୍ସନ୍ ରଖିଛି, ଏଜ୍ ରିଲାକ୍ସନ୍ ରଖିଛି 5 ବର୍ଷ। ତ ମୁଁ ଏଠି ମୁଁ ସର୍ଟକଟ୍ ଦେଖାଉଛି, ତୁମେମାନେ ଯେଉଁମାନେ ଇଚ୍ଛୁକ ଥିବ ପ୍ରାର୍ଥୀମାନେ ସେମାନେ ଏକ PDF ଡାଉନଲୋଡ଼ କରିକି ଅଧିକା ଜାଣିପାରିବ ଏବଂ ଦେଖିପାରିବ। ତା'ପରେ ସିଲେକ୍ସନ୍ ପ୍ରୋସେସ୍ ରହିଲା, ଦେଖିପାରୁଥିବେ ଏହା ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ସବୁ ପକେଇବ ଏଠି ଦେଇଛି, ଦେଖିବାକୁ CBT ହେବ ଏଠାରେ 2 ଘଣ୍ଟା CBT ହେବ। ତା'ପରେ ସେଣ୍ଟର୍ କେଉଁ ଜାଗାରେ ପଡ଼ିବ, ଭୁବନେଶ୍ୱର ସେଣ୍ଟର୍ ଅଛି ଆମର ଦେଖିପାରୁଥିବେ। ଏହାର 750 ଟଙ୍କା ଏକ୍ଜାମ୍ ଫି ଅଛି, ଯେଉଁଟାକି ରିଫଣ୍ଡ ହୋଇପାରିବନି, ୱାନ୍ସ କଟିଲା ରିଫଣ୍ଡ ହୋଇପାରିବ ନାହିଁ। SC ST ପାଇଁ ଫ୍ରି ଅଛି, ସେମାନଙ୍କ ବିନା ପଇସାରେ ଆପ୍ଲାଏ କରିବେ ଏବଂ ଫିଟି ଆମର ଅନଲାଇନ୍ରେ ହୋଇପାରିବ ଏବଂ ଅଫଲାଇନ୍ରେ ବି ହୋଇପାରିବ। ତ ଏଇଥିଲା ଅଛି, ତା'ର ହେଉଛି ଆପ୍ଲାଏ କେମିତି କରିବେ, ଏହାର ୱେବସାଇଟ୍ ଦେଇଦେଇଛି ଏଠି। ତ ହେଉଛି ଏଇ ୱେବସାଇଟ୍ ଲଗ୍ଇନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏହାର ହେଉଛି ଡକ୍ୟୁମେଣ୍ଟ ସବୁ କେତେ କବି ଯିବ ଭିତରେ ଯିବ ଏଠି ଦେଇଦେଇଛି, ଫଟୋ ସିଗ୍ନେଚର୍ ଏବଂ ଆମର ଡକ୍ୟୁମେଣ୍ଟ କ'ଣ ମାଗିବ ଦେଖିପାରୁଥିବେ ଏଠି ଦେଇଦେଇଛି, ସ୍କାନିଂ ସବୁ ଅପଲୋଡ଼ ହେବ। ତ ଆମର ହେଉଛି ଏହାର ହେଉଛି ଷ୍ଟାର୍ଟିଂ ହେବ 10/11/2018 ଏବଂ ଏହାର ଲାଷ୍ଟ ଡେଟ୍ ଅଛି 1/12/2018। ଏହାର ହେଉଛି ଅନଲାଇନ୍ ପେମେଣ୍ଟ ହୋଇପାରିବ, 5/12 ବନ୍ଦ ହୋଇପାରିବ। ଏହାର ଆଡ଼ମିଟ୍ କାର୍ଡ଼ ଆସିବ 8/12 ଏବଂ ଏହାର ଏକ୍ଜାମ୍ ହେବ ଡିସେମ୍ବର ମଝି ୱିକ୍ରେ ହେବ, ମିଡ୍ ୱିକ୍ରେ ହେବ ଏର ଏକ୍ଜାମ୍। ତ ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଓଡ଼ିଶା ଲିମିଟେଡ଼୍ର କିଛି ଡିଟେଲ୍ସ, ଯେଉଁମାନେ ଟେକ୍ନିସିଆନ୍ ପୋଷ୍ଟ ବାହାରିଛି, ତ ମୁଁ ସେଇ ବିଷୟରେ କିଛି କହୁଥିଲି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲ୍କୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।